ଭିଡିଓ ରେ ଆମେ ବାର୍ ଚାର୍ଟ ବିଷୟରେ ଜାଣିଲୁ। ଏହି ଭିଡିଓ ରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ଏହି ବିଷୟରେ ଆହୁରି ଜାଣିବା। ପରୀକ୍ଷା ସରିଗଲା ଆଉ ଗ୍ରୀଷ୍ମ ଛୁଟି ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହା ପୂର୍ବରୁ ଆସୁଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ରେଜଲ୍ଟର ଦିନ। ଆଜି ସବୁ ପିଲା ନିଜର ରିପୋର୍ଟ କାର୍ଡ ନେବାକୁ ସ୍କୁଲ ଆସିଛନ୍ତି। ରାଜୁ ଦେଖ, ମତେ କେତେ ଭଲ ନମ୍ବର ମିଳିଛି। ମତେ ବି ବହୁତ ଭଲ ନମ୍ବର ମିଳିଛି ବାବଲୁ, ଏମିତି କଥା। ତେବେ ଚାଲ ଆମେ ସମସ୍ତେ ନିଜ ନିଜ ନମ୍ବରର ବାର୍ ଚାର୍ଟ ତିଆରି କରିବା। ଏହାଦ୍ୱାରା ଆମେ ଗୋଟିଏ ନଜରରେ ଆମର ନମ୍ବରର ତୁଳନା କରିପାରିବା। ରାଜୁ ଓ ବବ୍ଲୁ ତାଙ୍କୁ ମିଳିଥିବା ନମ୍ବରର ବାର୍ ଚାର୍ଟ ତିଆରି କଲେ। ପିଲାମାନେ, ତମେ କ'ଣ ରାଜୁ ଓ ବବ୍ଲୁର ବାର୍ ଚାର୍ଟକୁ ଦେଖି କହିପାରିବ କି ରାଜୁ ଆଉ ବବ୍ଲୁକୁ କେଉଁ ବିଷୟରେ ସବୁଠାରୁ ଅଧିକ ନମ୍ବର ମିଳିଛି? ତୁମେ ଯଦି ଚାହିଁବ ଏଇ ଭିଡିଓକୁ ପଜ୍ କରି ଏହାର ଉତ୍ତର ଖୋଜିପାରିବ। ରାଜୁର ବାର୍ ଚାର୍ଟରେ ସବୁଠାରୁ ଉଚ୍ଚ ଆୟ ଗଣିତରେ ଅଛି, ଏଥିପାଇଁ ରାଜୁକୁ ସବୁଠାରୁ ଅଧିକ ନମ୍ବର 19 ମାର୍କ ମିଳିଛି, ଏବଂ ବବ୍ଲୁର ବାର୍ ଚାର୍ଟରେ ସବୁଠାରୁ ଉଚ୍ଚ ଆୟ ବିଜ୍ଞାନରେ ଅଛି, ଏଥିପାଇଁ ବବ୍ଲୁକୁ ସବୁଠାରୁ ଅଧିକ ନମ୍ବର 18 ମାର୍କ ମିଳିଛି। ରାଜୁ ଦେଖ, ଏହି ବିଷୟରେ ମତେ ତୁମଠାରୁ 5 ମାର୍କ ଅଧିକ ମିଳିଛି, ଏବଂ ଏହି ବିଷୟରେ ତୁମକୁ ମୋ ଠାରୁ 5 ମାର୍କ ଅଧିକ ମିଳିଛି। ପିଲାମାନେ, ତମେ କହିପାରିବ କି ବବ୍ଲୁ କେଉଁ ବିଷୟରେ କଥା ହେଉଛି? ଯଦି ଆମେ ଧ୍ୟାନ ସହକାରେ ଦେଖିବା ତାହେଲେ ଜାଣିବା କି ଭୂଗୋଳରେ ବବ୍ଲୁକୁ 17 ମାର୍କ ଓ ରାଜୁକୁ 12 ମାର୍କ ମିଳିଛି। ଏଥିପାଇଁ ଭୂଗୋଳରେ ବବ୍ଲୁକୁ ରାଜୁଠାରୁ 5 ମାର୍କ ଅଧିକ ମିଳିଛି, ଏବଂ ଇଂରାଜୀରେ ବବ୍ଲୁକୁ 12 ମାର୍କ ଆଉ ରାଜୁକୁ 17 ମାର୍କ ମିଳିଛି। ଏଥିପାଇଁ ବବ୍ଲୁକୁ ରାଜୁଠାରୁ ଇଂରାଜୀରେ 5 ମାର୍କ କମ୍ ମିଳିଛି। ରାଜୁ ଦେଖ, ତୁମର ଏଇ ବିଷୟର ନମ୍ବର ଆମ ଦୁଇ ଜଣଙ୍କୁ ମିଳିଥିବା ମାର୍କ ଠାରୁ ସବୁଠାରୁ କମ୍ ଅଟେ। ପିଲାମାନେ, କ'ଣ ତୁମେ କହିପାରିବ କି ରାଜୁକୁ ସବୁଠାରୁ କମ୍ ମାର୍କ କେଉଁ ବିଷୟରେ ମିଳିଛି? ରାଜୁ ଓ ବବ୍ଲୁର ବାର୍ ଚାର୍ଟରେ ରାଜୁର ବାର୍ ଚାର୍ଟର ବିଜ୍ଞାନରେ ହୋଇଥିବା ଆୟତର ଉଚ୍ଚତା ସବୁଠାରୁ ଛୋଟ ଅଟେ, ଏଥିପାଇଁ ସମସ୍ତ ମାର୍କ ମଧ୍ୟରୁ ସବୁଠାରୁ କମ୍ ମାର୍କ 10 ନମ୍ବର ରାଜୁକୁ ବିଜ୍ଞାନ ବିଷୟରେ ମିଳିଛି। ରାଜୁ, ମୁଁ ଏବେ ଠାରୁ ତୁମକୁ ବିଜ୍ଞାନରେ ସାହାଯ୍ୟ କରିବି, ଏବଂ ତୁମେ ମୋତେ ଇଂରାଜୀରେ ସାହାଯ୍ୟ କରିବ। ଏବେ ଚାଲ ଆମେ ଛୁଟିର ମଜା ନେବା। ପିଲାମାନେ, ଏହି ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ବାର୍ ଚାର୍ଟ ବିଷୟରେ ଆଉ କିଛି କଥା ଜାଣିଲେ। ଆଗାମୀ ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ସାଧାରଣ ତ୍ରୁଟିକୁ ଦେଖିବା।